ଜାଣିଛନ୍ତି କି ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ମାନଙ୍କର ଦରମା କେତେ? ବଡ଼ ବଡ଼ ଅଫିସରଙ୍କୁ କାଟିଦେବ ଜଣେ ଡ୍ରାଇଭରଙ୍କର ଦରମା। ଅମ୍ବାନୀଙ୍କ 700 କାର ପାଇଁ ଅଛନ୍ତି 500 ଡ୍ରାଇଭର। ହେଡ୍ ଡ୍ରାଇଭର ପାଆନ୍ତି ନେତା ମନ୍ତ୍ରୀଙ୍କ ପରି ଟଙ୍କା ଓ ସମ୍ମାନ। ଏହି ଡ୍ରାଇଭର ମାନେ ନିଜକୁ କେବେ ଡ୍ରାଇଭର ବୋଲି ଭାବନ୍ତି ନାହିଁ, ବରଂ ନିଜକୁ ଜଣେ ଜଣେ ବଡ଼ ବଡ଼ ଅଫିସର ବୋଲି ଭାବନ୍ତି। କାରଣ ସେମାନେ ଏମିତି ସେମିତି ଡ୍ରାଇଭର ନୁହନ୍ତି, ସେମାନେ ହେଉଛନ୍ତି ଏସିଆ ମହାଦେଶର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ଡ୍ରାଇଭର। ତେଣୁ ସେମାନଙ୍କର କାହିଁ କେତେ ଗର୍ବ। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ଗାଡ଼ି ଚଳାଉଥିବା ଅନେକ ଡ୍ରାଇଭରମାନଙ୍କୁ ଆପଣ ଦେଖିଥିବେ, ସେମାନଙ୍କ ଦରମା ବିଷୟରେ ବି ଶୁଣିଥିବେ। ଜଣେ ଯେତେ ଭଲ ଗାଡ଼ି ଚଳାଉଥିଲେ ବି ମାସକୁ ବେଶୀରେ ବେଶୀ 25,000 ଟଙ୍କା ଦରମା ପାଏ। କିନ୍ତୁ କେବେ ଭାବିଛନ୍ତି କି ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ଡ୍ରାଇଭରମାନଙ୍କର ଦରମା କେତେ? ଅମ୍ବାନୀଙ୍କ ଡ୍ରାଇଭର ଦରମା ଶୁଣିଲେ ବିଶ୍ୱାସ କରିପାରିବେନି। ତେବେ ସେମାନେ ଦରମା ସହ ଯେଉଁ ସମ୍ମାନ ପାଆନ୍ତି ଶୁଣିଲେ ମୁଣ୍ଡରେ ହାତ ଦେଇ ବସିବେ। ଶହ ଶହ ସରକାରୀ ଚାକିରିଆ ବାବୁମାନଙ୍କୁ ପଛରେ ପକାଇଦେବ ଜଣେ ଡ୍ରାଇଭରଙ୍କର ଦରମା। ଏମିତିକି ନେତା ମନ୍ତ୍ରୀମାନେ ବି ଗୋଟେ ଡ୍ରାଇଭରର ଦରମାକୁ ସରି ହେବେନି। ମୁକେଶ ଅମ୍ବାନୀଙ୍କ କଥା ଛାଡ଼ନ୍ତୁ, ତାଙ୍କ ଡ୍ରାଇଭରମାନେ ଜଣେ ଜଣେ ମହାଧନୀ। ମୁକେଶ ଅମ୍ବାନୀଙ୍କର ରହିଛି ପ୍ରାୟ 700 ବିଳାସମୟ କାର ଗାଡ଼ି, ଆଉ ତାଙ୍କ ଘରେ ରହିଛନ୍ତି ବଛା ବଛା 400-500 ଡ୍ରାଇଭର। ତେବେ ଆପଣ ଯଦି ଭାବୁଛନ୍ତି ଯିଏ ମନ ସିଏ ଯାଇ ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ହୋଇଯିବ, ତାହେଲେ ଆପଣ ଭାବନା ସମ୍ପୂର୍ଣ୍ଣ ଭୁଲ। ସରକାରୀ ଚାକିରି କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ଭଳି ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ହେବା ପାଇଁ ମଧ୍ୟ ପରୀକ୍ଷା ଦିଆଯାଇଥାଏ। ତେବେ ଦୁଇ ଦୁଇଟି ପରୀକ୍ଷାରେ ପାସ୍ କରିବା ପରେ ଯାଇ ଅମ୍ବାନୀଙ୍କ ଡ୍ରାଇଭର ହେବାର ସୁଯୋଗ ମିଳେ। ତେଣୁ ସେତିକି ପାଠ ପଢ଼ିନଥିଲେ ଆଉ କାର୍ ବିଷୟରେ ଗଭୀର ଜ୍ଞାନ ନଥିଲେ ଅମ୍ବାନୀଙ୍କ ଡ୍ରାଇଭର ହେବାର ସୁଯୋଗ ମିଳିବନି। ଆଉ ଥରେ ଅମ୍ବାନୀଙ୍କ ଡ୍ରାଇଭର ହୋଇଗଲେ ବଦଳିଯିବ ଭାଗ୍ୟ ଆଉ ଲାଇଫ୍ ଷ୍ଟାଇଲ୍। କାରଣ କେଉଁ ଏସ୍ପି କଲେକ୍ଟର ଠାରୁ କମ୍ ନୁହନ୍ତି ଅମ୍ବାନୀଙ୍କର କାର୍ ଡ୍ରାଇଭର। ଜଣେ ଜଣେ ଡ୍ରାଇଭରଙ୍କର ଦରମାରେ ଗୋଟେ ଗୋଟେ ଗାଁ ବସି ଖାଇଲେ ବି ସରିବନି। ମୁକେଶ ଅମ୍ବାନୀ ନିଜର ସୁରକ୍ଷା ପାଇଁ ଡ୍ରାଇଭରମାନଙ୍କୁ ଖୁସି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ମୁକେଶ ଅମ୍ବାନୀ ଯେଉଁ ଲଜ୍କୁ ବି କାର୍ରେ ଯିବା ଆସିବା କରନ୍ତି, ସେ କାର୍ର ଡ୍ରାଇଭର ଜଣେ ଜଣେ ବଡ଼ ବଡ଼ ଇଞ୍ଜିନିୟର ଠାରୁ ବି ଅଧିକ ହୋଇଥାନ୍ତି। ଏମ୍ଏଲ୍ଏ ଆଉ ମନ୍ତ୍ରୀମାନଙ୍କ ଠାରୁ ବି ଅଧିକ ସମ୍ମାନ ପାଆନ୍ତି ମୁକେଶ ଅମ୍ବାନୀଙ୍କର ହେଡ୍ ଡ୍ରାଇଭର। ସହଜେ ଅମ୍ବାନୀ ହେଉଛନ୍ତି କେବଳ ଭାରତର ନୁହେଁ, ବରଂ ଏସିଆ ମହାଦେଶର ସବୁଠାରୁ ଧନୀ। ତାଙ୍କୁ କୁହାଯାଏ ବିଶ୍ୱର କୁବେର, ଯିଏ ସରକାରଙ୍କୁ ବି ଟଙ୍କା ଦିଅନ୍ତି। ନିଜ ଖୁସି ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରନ୍ତି ଅମ୍ବାନୀ ପରିବାର। ନିଜ ଡ୍ରାଇଭରମାନଙ୍କ ପାଇଁ ବୀମା, ସେମାନଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ସବୁକିଛି ବହନ କରନ୍ତି ଅମ୍ବାନୀ। ଆଉ ଏସବୁକୁ ଛାଡ଼ି ତାଙ୍କ ଡ୍ରାଇଭରମାନଙ୍କର ଦରମା ହେଉଛି ମାସିକ 2-3 ଲକ୍ଷ ଟଙ୍କା, ଅର୍ଥାତ୍ ବର୍ଷକୁ ପ୍ରାୟ 30 ଲକ୍ଷ ଟଙ୍କା। ଆଉ ତାଙ୍କ ହେଡ୍ ଡ୍ରାଇଭର ଦରମା ହେଉଛି ମାସିକ ପ୍ରାୟ 5 ଲକ୍ଷ ଟଙ୍କା ଆଉ ବର୍ଷକୁ 50 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, କେଉଁ ଡ୍ରାଇଭର କେବେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ଆପଣ ଶୁଣିଛନ୍ତି କି? କିନ୍ତୁ ଅମ୍ବାନୀ ସେମିତି ଦରମା ଦେଇଥାନ୍ତି। ତେବେ ଆଶା କରୁଛୁ ଷ୍ଟୋରି ଆପଣଙ୍କୁ ବେଶ୍ ପସନ୍ଦ କରିଥିବ। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।